ଭାଇମାନେ ଆମର ଇଏ ନେଉଳ ଭାଇ ଦୋକାନ ଆଉ ଚାଲନ୍ତୁ ରେଟ୍ କ'ଣ ଅଛି ବୁଝିନେବା ଆଉ ଆଗକୁ ଚାଲନ୍ତୁ ଆମର ହରିଆଇ ଅଛନ୍ତି ହରିଆଇ ତାଙ୍କୁ ପଚାରିବା କ'ଣ ରେଟ୍ ଆଉ ହରିଆଇ ସିଙ୍ଗଡ଼ା ରେଟ୍ କ'ଣ ଅଛି ଆଉ ଏ ପୁରୀ ଆଉ ମାଲପୁଆଟା ବଢ଼ିଆ ହେଇଛି ଆଇଟମ୍ ହେଲା ମାଲପୁଆ କେନ୍ଦ୍ରାପଡ଼ାର ଫେମସ୍ ଆଉ ପୁରୀ ବି ଆମର ଏଠି କେନ୍ଦ୍ରାପଡ଼ାରେ ଫେମସ୍ ଆଉ ଗରମ ଗରମ ମିଠା ଗରମ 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 ଭିତରେ ଦେଖିପାରୁଥିବେ ଭାଇମାନେ ଗରମ ଗରମ ମିଠା ପୁରା ତେଜ ତେଜ ମିଠା ଆମର ଆମର ଗାଁରେ ହରିଆଉ ଆଉ ଇଏ ଭଲ ଦିଅନ୍ତି ଆଉ ଡିସ୍କାଉଣ୍ଟ ବି ଟିକେ ଆଇଲେ ମିଳିବ ଆଉ ଦେଖି ଚାଲନ୍ତୁ ପଚାରିବା ଶୁକୁଣା ନାକୁ ଖାଉଛନ୍ତି ଟେଷ୍ଟ କ'ଣ କୁହନ୍ତୁ ଶୁକୁଣା ନା କୁହନ୍ତୁ ମୁଁ ବର୍ତ୍ତମାନ ପାଇଁ କହୁଛି ଖାଉଛି ନେଉଳ ନା ସିଙ୍ଗଡ଼ା ଭାଇ ଚାଲନ୍ତୁ ଭିତର ଆଡ଼କୁ ଟିକେ ବୁଲିଯିବା ଆଉ ପପୁ ଭାଇ ଏଠି ଟିକେ ଜଳଖିଆ କରିଥିଲେ ଆଙ୍କୁ ପଚାରିବା କ'ଣ ଜଳଖିଆ କଲ ମାଲପୁଆ ମାଲପୁଆ ଭଲ ଲାଗିଲା କି ଖରାପ ଲାଗିଲା ନାଇଁ ଆମକୁ କିଛି ଦରକାର ନାହିଁ ଆମର ଇଣ୍ଟରେଷ୍ଟ ନାହିଁ ଖାଇବାକୁ ସନ୍ଧ୍ୟାବେଳେ ଆମେ ଖାଉଥା ଖାଇଲେ ଆମର ଟିକେ ହୁଏ ନା ଆପଣ ଆମେ ଖାଆନ୍ତୁ ହରିଆଇ ଟିକେ ଆସନ୍ତୁ ହରିଆଇ ପଳେଇଲେ ଆଉ ପିଆଜ ଏଠି ମିଠା ମିଳେ ଆଉ ପୁରା ସଜ ସଜ ମିଠା ଆଉ ଭାଇମାନେ ଦେଖିପାରିବେ ଭାଇମାନେ ଦେଖିପାରୁଥିବେ ଗିଲି ଆଙ୍କ ନାଁ ଗିଲି ବିରି ଭାଇ ଟିକେ ହାଇ କରିଦିଅ ବିରି ଫେଣ୍ଡୁଛନ୍ତି ଆଜି ବ୍ୟସ୍ତ ଅଛନ୍ତି ତାଙ୍କ ଆମେ ହାଇ କରିପାରିବେନି ଆଉ ଚାଲ ଏଠୁ ଟିକେ ବୁଲିଯିବା ପପୁ ଭାଇ କତିକି ପପୁ ଭାଇ କହିବେ ଟେଷ୍ଟ କେଉଁ ଭଳିଆ କେଉଁ ଭଳିଆ ଟେଷ୍ଟ ଟିକେ ଟେଷ୍ଟ ବହୁତ ବଢ଼ିଆ କହୁଛନ୍ତି ଆଉ ସିଙ୍ଗଡ଼ା ସାଙ୍ଗରେ ସିରା ମିଶାଇ ଖାଉଛନ୍ତି ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍ ବୁଲିଯିବା ଆମେ ମହିମା ଲେକ୍ ଚିକେନ୍ କାଉଣ୍ଟର କରିଲୁ ପାଟଣା ବର୍ତ୍ତମାନ ପାଇଁ ଆମର ଚିକେନ୍ କାଉଣ୍ଟରର ଓନର ମିଷ୍ଟର କୁନୁ ତାଙ୍କ ଚିକେନ୍ କଟା ପ୍ରୋସେସ୍ ଆମେ ଦେଖୁଛୁ ଦେଖାଯାଉ କେତେ ସମୟ ଭିତରେ କୁକୁଡ଼ାଟିକୁ କ୍ଲିନ୍ କରି କଷ୍ଟମରକୁ ଭେଟିଦେବେ ମାଂସ ଆସନ୍ତୁ ପଚାରି ବୁଝିବା ମାଂସର ରେଟ୍ କେତେ କୁନୁ ଭାଇ ଆପଣଙ୍କ ଏଇ ଯେଉଁ ଧଳା କୁକୁଡ଼ା ବ୍ରଏଲର ମାନେ ବ୍ରଏଲରର ମାଂସ ରେଟ୍ କେତେ ଅଛି ଆମେ ଯଦି ଚାହିଁବା ପରଟାକୁ କ୍ଲିନ୍ କରିକି ତମ ସହ ନେବା ଅଛି ଅଛି ତା ପ୍ରାଇସ୍ ତା ପ୍ରାଇସ୍ ତା ପ୍ରାଇସ୍ କ'ଣ ମାଂସ ରେଟ୍ରେ ଦିଆଯିବ ଇଲେକ୍ଟ୍ରିକ୍ ବିଲ୍ ଚାର୍ଜେସ୍ କୋଡ଼ିଏ ଟଙ୍କା ଲାଗିବ 200 ଆଉ କେଜି ପ୍ରତି 200 ଟଙ୍କା ପଡ଼ିବ ଆମର ଯେଉଁ କଲର୍ ବାର କୁକୁଡ଼ା କଲର୍ ବାର ହେଉଛି ବର 200 ବର 200 ମାଂସ ମାଂସ ନେଲେ 300 ଟଙ୍କା ଭାଇମାନେ ଦେଖିପାରୁଥିବେ ଇଏ ଦୁଇ ଜଣ ଆଖର ଦୁଇ ଜଣଙ୍କର କାଉଣ୍ଟର ଅଛି ଏଇ ଆମର କୁକୁଡ଼ା କାଉଣ୍ଟର ଅଛି ଏ ଦୁଇ ଜଣ ତାଙ୍କୁ ଛଡ଼ାଯାଇଥିଲା ସିଏ କିଛି ତାଙ୍କ ଦୁଇ ଜଣଙ୍କ ବିଷୟରେ ପଚାରିକି ବୁଝିନେବେ ଆମେ ସେଇଥିପାଇଁ ଆଗକୁ ବୁଝିନେଲେ ଆଉ ଚାଲନ୍ତୁ ଦେଖିବା ଆମ ସେକେରେ ଅଛନ୍ତି ଦୋକାନ କିଛି ସେକେରେ ଦେଖିବା ଚାଲ ପାଟିରେ ପଶିଲା ମାର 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 ଭାଇମାନେ ଦେଖିପାରୁଥିବେ ଆମର ମହିମା ଅଲେକର ପିସ୍ ଏଠି ପୁରା ଫେମସ୍ ପିସ୍ ପୁରା ସାଇଜ୍ ପିସ୍ ଭାଇମାନେ ଦେଖିପାରୁଥିବେ ପୁରା ମାନେ ଏ ହାତ ମାନେ ବନ୍ଦ ହେବାର ନାହିଁ ଚାଲିବ ମାନେ ଚାଲିବ ପିସ୍ ଖରାପ ହେବାର ନାହିଁ ଦେଖିପାରୁଥିବେ ଜବର ପିସ୍ କିଏ କୁନୁ ଭାଇ ତାଙ୍କ ନାଁ କିନ୍ତୁ ପିସ୍ କରିବେ ଜବର ପିସ୍ ଶାନ୍ତି ଥରେ ନେବ ଦ୍ୱିତୀୟ ଥରକୁ ଆସିବ ଭାଇମାନେ ଦେଖନ୍ତୁ କଲପାଣ୍ଡା ଆଉ କଲପାଣ୍ଡା ପିସ୍ ମହିମା ସେଣ୍ଟର ଆଉ ଭାଇମାନେ ଆସନ୍ତୁ ଏଠୁ ଚିକେନ୍ ନିଅନ୍ତୁ